ଆଜି ରାତି ପାଇଲା ମୋର କଟକର ଶ୍ୱଶୁର ଘର, ସେଥିପାଇଁ ସକାଳୁ ଉଠୁ ଉଠୁ ମୋ ପାଇଁ ଚାହା ଜଳଖିଆ ରେଡ଼ି। ଚାହା ଜଳଖିଆ ଖାଇସାରିକି ଟିକେ ଯାଇଛି କି ନାହିଁ, ତା ସାଙ୍ଗେ ବରା ଇଡଲି ତରକାରୀ ଖାଇସାରି ମୁଁ ଟିକେ ରେଷ୍ଟ ନେଇଛି କି ନାହିଁ, ମୋ ସ୍ତ୍ରୀ ଆଣି ଥୋଇ ଦେଇ ଗଲେ ମଟନ ଭାତ ସହ ଖଟା ପାମ୍ପଡ଼। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମାଗଣା ଖିଆ ଏତେ ଶାନ୍ତି ଲାଗେ ବୋଲି ମୁଁ ପ୍ରଥମ ଥର ମୋ ଶ୍ୱଶୁର ଘର ଜାଣିଲି। ତାପରେ ଆମେ ବାହାରିଲୁ ବାଲିଯାତ୍ରା ସାମ୍ନା ପଟେ ଏମିତି କିଛି ଥିଲା, ଯୋଉ ଜାଗାରେ ଛିଡ଼ା ହେଇ 10-15ଟା ଫଟୋ ନେଉଥିଲେ ମନ ଶାନ୍ତି ହେବନି, ସତ କଥା ସବୁଥର। ଆଉ ଏଣ୍ଟ୍ରି କଲାବେଳେ ଥିଲା କିଛି ଏମିତି ପ୍ରକାର, ଆଗରେ ମେଲୋଡି, ଆଉ ବାଁ ପଟେ ଏମିତି ବଡ଼ ବଡ଼ ସବୁ ବେଲୁନ ଟଙ୍ଗା ହେଇଥିଲା। ବିଶ୍ୱାସ କରନ୍ତୁ ଗୋଟେ ମେଳାରେ ପଶୁ ପଶୁ ମୁଁ ଗୋଟେ ଟଙ୍କା ଗଛ ଦେଖିଲି, ଯାହାକୁ ଦେଖି ଲାଗିଲା ୟାକୁ ନେଇଗଲେ ମୋତେ ଜୀବନ ସାରା ଆଉ ଖଟିବା ପାଇଁ ପଡ଼ିବନି ସାଙ୍ଗମାନେ। ତାପରେ ଦେଖନ୍ତୁ ସବୁ ବଡ଼ ବଡ଼ ଦୋଳି ଲାଗିଥାଏ, ଆଉ ସୁନ୍ଦର ମେଳା ଲାଗିଥାଏ, ବଢ଼ିଆ। ଆଉ ଲୋକ ଏତେ ଭିଡ଼ ହେଇଥାଏ, ବିଶ୍ୱାସ କରନ୍ତୁ ଯାଇକି ବୁଲିବା ବଡ଼ କଷ୍ଟକର। ଏକା ଯିବେ ଶାନ୍ତିରେ ବୁଲିବା। ଆଉ ମେଳାରେ କ'ଣ ନଥାଏ କହିଲା, ହାତୀ ଘୋଡ଼ା ଅଟୋ, ମୋତେ ଲାଗୁଥାଏ ସବୁକିଛି ଏଇ ମେଳାରେ ହିଁ ଅଛି। ଆଉ ମେଳାଟା ଏତେ ସୁନ୍ଦର ସଜା ହେଇଛି କି ମୋତେ ତ ଲାଗେ ପ୍ରତିବର୍ଷ ବାଲିଯାତ୍ରା ନ ଆସିଲେ ମନ ଶାନ୍ତି ହେବନି। ଆଉ ଏ ଭାଇଙ୍କର ଦେଖିଲେ ଏ ପକଉଛନ୍ତି ଯେମିତି, ମୋତେ ଲାଗୁଛି ହାତରେ ସବୁ ଝାଳନାଳ ସବୁ ପଛେଇ ଯାଉଥିବ। ଆଉ ଏ ଦୋଳି ଯେମିତି ବୁଲୁଛି, ମୋ ସ୍ତ୍ରୀ ତ ଦେଖି, ମୋ ସ୍ତ୍ରୀର ଏଇଠି ବାହାରେ ନିଶ୍ୱାସ ଅଟକିଗଲା। ଆଉ ସେଥିରେ ବସିଥିବା ଲୋକଙ୍କର ଅବସ୍ଥା କ'ଣ ହେଇଥିବ ଭାବିଲେ। ସାଙ୍ଗମାନେ, ଆପଣମାନେ ବାଲିଯାତ୍ରା ଆସୁଛନ୍ତି କି ନା ନିଶ୍ଚିତ କହିବେ। ଆଉ ବାଲିଯାତ୍ରାଟା କେମିତି ଲାଗେ।